ଆଜ୍ଞା ଆପଣଙ୍କ ନାଁ ଟିକେ କହିଦେବ ମୋ ନାଁ ବିଜୁ ନାୟକ ହଁ ଭଇଁସା ଗ୍ରାମ ଭଇଁସା ନିକା ହଁ ହଁ ଏଇଟା ହେଉଛି ଶଙ୍ଖ ସାହି ମନ୍ଦିର ଶଙ୍ଖ ସାହି ମନ୍ଦିର ଆମ ଗ୍ରାମ ଦେବୀ ମନ୍ଦିର ବି କହିଆସ ହଁ ହଁ ଆଉ ଏଇଟା କେତେ ଦିନ ତାମାନେ କେନ୍ ପୂର୍ବରୁ ଉଚି ଆମେ ବି ଜାଣି ଆଉ ଇନ ଯିଏ ବି ମନସ୍କାମନା କଲେ ବିଶ୍ୱାସ ଅଛି ସମସ୍ତେ ନାଁଟା ଟିକେ କହ ନିରନ୍ତର ନା ନିରନ୍ତର ନା ନିକା ପୁରା କେତେ ବର୍ଷ ଏଇଟା ତମର ସେବା ଚାଲିଛେ ଷାଠିଏ ବର୍ଷ।